ପିଲାମାନେ ଆଜି ଆମେ ପଢ଼ିବା ପାଠ 21 ଜରୁ ଲ ପର୍ଯ୍ୟନ୍ତ ଶବ୍ଦ। ପାଠ 21 ଚିତ୍ର ଦେଖି ପଢ଼ିବା। ଜ୍ୟ ଜ ଜ୍ୟତି ଯଜ୍ଞ ଯନ୍ତ୍ର। ର ରବର ରକତ ରସଗୋଲା ରସୁଣ। ଳ ବଉଳ ଗୟଳ ବଳଦ ନଳ। ଅକ୍ଷର ଲେଖିବା ଜ୍ୟ ର ଳ। ଶ ତାଲବ୍ୟଶ ଶର ଶଙ୍ଖ ଶଗଡ଼ ଶୟନ। ମୂର୍ଦ୍ଧନ୍ୟଶ ଶ ଷଣ୍ଢ ଷଟ୍କୋଣ। ଦନ୍ତେଶ ଶ ସଭା ସମୁଦ୍ର ସର୍ପ ସଲାମ। ଅକ୍ଷର ଲେଖିବା ତାଲବ୍ୟଶ ମୂର୍ଦ୍ଧନ୍ୟଶ ଦନ୍ତେଶ। ହ ହସ ହଳ ହରିଣ ହନୁମାନ। କ୍ଷ କ୍ଷତ ବକ୍ଷ ପକ୍ଷ ଭକ୍ଷଣ। ଅକ୍ଷର ଲେଖିବା ହ କ୍ଷ। ୟ ସମୟ ଶୟନ ଗୟଳ ବୟନ। ଲ କଲମ ଲବଙ୍ଗ ଲଙ୍ଗଳ ଲଟା। ଅକ୍ଷର ଲେଖିବା ୟ ଲ।